जय जगन्नाथ फ्रेंड्स, वेलकम टू टेक टिप्स। मु टेक टिप्स चैनल को आपन मानको बहुत बहुत स्वागत करूची। आज मु आपन मानको बताइबी, आपन माने जदि एक्सिस बैंक रे जॉब करिया पय चाहू चंती ताले वीडियो को शेष पर्यंत देखंतु। आपन माने जानि परिबे आपन माने निजरो रिज्यूम केमिति एक्सिस बैंक रो ऑफिशियल साइट रे अपलोड करि परिबे, कोन जॉब वैकेंसी अछि, केमिति अप्लाई करिबे, पूरा डिटेल्स मु वीडियो रे आपन मानको बताइबी। तो वीडियो डी स्टार्ट करिया पूर्वपुर समस्तिंग रिक्वेस्ट करिबी, जो माने टेक टिप्स चैनल को सब्सक्राइब करिनांति चैनल को सब्सक्राइब करिनियंतु। तो चलंतु स्टार्ट करिनबा। ଫାର୍ଷ୍ଟ ଆପଣମାନେ ଆକ୍ସିସ୍ର ଯେଉଁ ଅଫିସିଆଲ ସାଇଟ୍ ଅଛି ତା ଓପନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇଠି କ୍ଲିକ୍ କରିକି ଆପଣମାନେ ଏଇ ଯେଉଁ ଅଫିସିଆଲ ସାଇଟ୍ ଓପନ୍ ହେଇଯାଆନ୍ତୁ। ଓପନ୍ ହେଇଗଲା ପରେ ଆପଣମାନଙ୍କୁ ଏଇଠି ଦେଖନ୍ତୁ ତଳେ ଲେଖାହେଇଥିବ କ୍ଲିକ୍ ହିଅର୍। ତ ଏଇଠି କ୍ଲିକ୍ ହିଅର୍ ଆପଣମାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଯେଉଁ ତା ଯେଉଁ କ୍ୟାରିୟର୍ ଯେଉଁ ଅଫିସିଆଲ ସାଇଟ୍ ଓପନ୍ ହେଇଯିବ, ତ ଆପଣମାନେ ଫାର୍ଷ୍ଟ କ'ଣ କରିବେ, ଏଠି ଆପଣମାନଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ଆପଣ ସାଇନ୍ ଅପ୍ କରିବା ପାଇଁ ପଡ଼ିବ ଯଦି ଆପଣମାନେ ଏଇଠି ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଯାହା ବି ଭେକେନ୍ସି ବାହାରିବ ଆପଣମାନେ ଲଗ୍ଇନ୍ କରିକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ନହେଲେ ଆଉ ଗୋଟେ ଅପ୍ସନ୍ ଅଛି, ଡିପୋଜିଟ୍ ରିଜ୍ୟୁମ୍। ଆପଣମାନେ ଏଇଠି ନିଜର ରିଜ୍ୟୁମ୍ ଡିପୋଜିଟ୍ କରିଦିଅନ୍ତୁ। ଯାହା ବି ଭେକେନ୍ସି ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣଙ୍କ ଇମେଲ୍ ଆଇ ଡି ହଉ ବା ମୋବାଇଲ୍ ନମ୍ବର୍ରେ ହଉ। ତ ମୁଁ ଆପଣଙ୍କୁ ଡିପୋଜିଟ୍ କିପରି ରିଜ୍ୟୁମ୍ କିପରି କରିବେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଫାର୍ଷ୍ଟ ଡିପୋଜିଟ୍ ରିଜ୍ୟୁମ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ଇମେଲ୍ ଆଇଡ଼ି ଦେବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ପାନ୍ କାର୍ଡ଼ ନମ୍ବର ଦେଇକି ତାପରେ ଏଇ ଯେଉଁ ଚୁଜ୍ ଅଛି ଅପଲୋଡ଼୍ ରିଜ୍ୟୁମ୍, ତ ଏଇଠି ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼୍ କରିକି ତାପରେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଯାହା ବି ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ହିସାବରେ ଯେତେବେଳେ ଭେକେନ୍ସି ବାହାରିବ ଫ୍ରେସର୍ମାନଙ୍କ ପାଇଁ, ତ ଆପଣଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ଇମେଲ୍ ଆଇ ଡ଼ି ହଉ, ଆପଣଙ୍କ ମୋବାଇଲ୍ ନମ୍ବର, SMS ଯିବ, ଯାହାକି ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଲାଇକ୍ ବି କରିଦେବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ହିନ୍ଦ।